କ'ଣ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ତ ନଥିଲା। ମୋ ଭାଇ ଆସିଲା ପରେ, ସାନ ଭାଇଟା ଆସିଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲେଣି, ସିଷ୍ଟମଟା ମାଟି କରିଦେଲାଣି। ସାନ ଭାଇ କହି ବିଜେଡି ଉପରେ ହମଲା କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଲେ ବିଜେଡିରେ ଗଣତନ୍ତ୍ର ନାହିଁ, ବିଜେଡିରେ ବିଧାୟକ ଓ ସାଂସଦଙ୍କୁ ସମ୍ମାନ ମିଳୁନାହିଁ, ନିଜ ଦଳର ବିଧାୟକ ଓ ସାଂସଦଙ୍କୁ ପସନ୍ଦ କରୁନାହାନ୍ତି ମୁଖିଆ, ପ୍ରଶାସନିକ ସ୍ତରରେ ଭାଗ ଭାଗ ହୋଇଗଲାଣି। ବିଜେଡି ଉପରେ ପୁଣି ହମଲା କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦିନେ ବିଜେଡିର ପାୱାର ସେଣ୍ଟରର ପାୱାରଫୁଲ ଥିବା ପ୍ରଦୀପ ପାଣିଗ୍ରାହୀ ଖୋଲିଦେଲେ ବିଜେଡିରେ ଚାଲିଥିବା ଘୁମର, ଆଉ କହିଲେ ଏବେ ଯେମିତି ଦଳ ଚାଲିଛି ଆଗରୁ ତାହା ନଥିଲା। ମୋ ସାନ ଭାଇ ଦାୟିତ୍ୱ ନେବା ପରେ ବିଜେଡିକୁ ପୁରା ବୁଡ଼େଇ ଦେଲା। କ'ଣ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ପ୍ରାକ୍ଟିସ୍ ତ ନଥିଲା। ମୋ ଭାଇ ଆସିଲା ପରେ, ସାନ ଭାଇଟା ଆସିଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲେଣି, ସିଷ୍ଟମଟା ମାଟି କରିଦେଲାଣି। ପ୍ରଦୀପ କେବଳ ସାନ ଭାଇ କଥା କହିନାହାନ୍ତି, ବରଂ ବିଜେଡିର ବିଧାୟକ ଓ ସାଂସଦମାନଙ୍କର ଦଳରେ ସମ୍ମାନ ନଥିବା କଥା କହି ପୁଣି ଥରେ ବିଜେଡିକୁ ସମାଲୋଚନା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ତମର ସିଏ ଦଳର ସିନିୟର ଲିଡର, ତାକୁ ତମେ ଦାୟିତ୍ୱ ଦେଲ ଭୁବନେଶ୍ୱରରେ ଅର୍ଗାନାଇଜେସନ ପାଇଁ, ସଂଗଠନକୁ ବଢ଼ାଇବା ପାଇଁ, ଭବିଷ୍ୟତ କ୍ୟାଣ୍ଡିଡେଟ୍ ପାଇଁ କରୁଛ। ସିଏ ତମ ଆମର ନେତା ଯାଉଛନ୍ତି, ନବୀନ ବାବୁ ନେତା ଗଲେ ସେ କର୍ମୀଟା ଉତ୍ସାହୀକିରି, ନେତାଟା ଉତ୍ସାହୀକି ତାଙ୍କୁ ପକେଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତାକୁ କ'ଣ ମେସେଜ୍ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ। ଦ୍ୱିତୀୟ କଥା ହେଲା ସୁଲତା ଦେବ, ସେ ରାଜ୍ୟସଭା MP କରିଛ, ତାର ରାଇଟ୍ ମଧ୍ୟ ନାହିଁ ଅଥୋରିଟିରେ ପକେଇବା ପାଇଁ? ସାର୍ଙ୍କ ପାଖରେ ଗୋଟେ ଚେଟି କାହିଁ ପକାଉଛ କି? MLA MP କ'ଣ ବାଡ଼ି ଗୁଲିଆକ ନା କ'ଣ? ବାଡ଼ି ଆଉ ଏ ଯେଉଁ ଗୁଲି ଏବେ କ'ଣ ବାଲି ଆଉ ଗୁଡ଼ିଆକ ନା କ'ଣ? ତାଙ୍କୁ ଚାକର ହେବ ନା କ'ଣ? ତାଙ୍କୁ ଚେଟି ପକେଇ ବସେଇବୁନି? କେଉଁ ରାଜ୍ୟରେ ଦେଖିଛ MP MLA ମାନେ ଛିଡ଼ା ହେବାର? କେବଳ ବିଜେଡି ଦଳକୁ ସମାଲୋଚନା କରିନାହାନ୍ତି ପ୍ରଦୀପ ପାଣିଗ୍ରାହୀ, ବରଂ ରାଜ୍ୟ ଶାସନ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଆଉ କହିଛନ୍ତି ରାଜ୍ୟରେ ଯେପରି ଶାସନ ଚାଲିଛି ଏହାକୁ ନେଇ ପ୍ରଶାସନିକ ସ୍ତର ଭାଗ ଭାଗ ହୋଇଯାଇଛି, ଆଉ ଯେଉଁ କଥା ପ୍ରଶାସନିକ ଅଧିକାରୀମାନେ ତାଙ୍କ ଆଗରେ ପ୍ରକାଶ କରିଛନ୍ତି ବୋଲି କହିଛନ୍ତି ପ୍ରଦୀପ। ବ୍ୟୁରୋକ୍ରେସିରେ ମୁଁ ଦେଖିଲି ଘଟଣା ପରେ 23 ତାରିଖ ପରେ ମୋତେ କିଛି ବ୍ୟୁରୋକ୍ରେଟ କଥା ହେଉଥିଲେ, ବ୍ୟୁରୋକ୍ରେଟ ବହୁ ଫାଳ ପୁରା, ମାନେ ଜିଲ୍ଲା ସ୍ତରରେ ବି ଜିଲ୍ଲା କଲେକ୍ଟର SP ମଧ୍ୟ କିଏ ଭଲ ପାଉନାହାନ୍ତି, କଥା କହିପାରୁନାହାନ୍ତି, ଯେହେତୁ ଶୃଙ୍ଖଳା ବ୍ୟବସ୍ଥା ଭିତରେ ଅଛନ୍ତି କଥା କହିପାରୁନାହାନ୍ତି, ସମସ୍ତେ ଘୃଣା କରୁଛନ୍ତି ଏ ବ୍ୟବସ୍ଥାକୁ। ସେହିପରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ହାତ ପାଣ୍ଠି ଖର୍ଚ୍ଚ ନ ହେବାକୁ ନେଇ ପୁଣି ଥରେ ସରକାର ଓ ବିଜେଡି ଦଳକୁ ସମାଲୋଚନା କରିଛନ୍ତି ପ୍ରଦୀପ, ଆଉ କହିଛନ୍ତି ବିଜେଡି ଦଳର ସତ୍ସାହସ ନଥିବାରୁ ମୋତେ ମୋ ନିର୍ବାଚନ ମଣ୍ଡଳୀରେ ଅଲୋଡ଼ା କରାଯାଇଛି, ଆଉ ଯାହାକୁ ଆଗାମୀ ଦିନରେ ଲୋକେ ଜବାବ ଦେବେ। ମୋ ଫୋନ୍ଟାକୁ ପଇସା ଖର୍ଚ୍ଚ କରିଦେଉନାହାନ୍ତି ସାର୍, ଆମର ଭୁବନେଶ୍ୱର ଘୋଟରେ ବହି ପଡ଼ୁଛନ୍ତି, ବହିକିରି ଆମର ଗୋପାଳପୁରଟାରେ କାହାକୁ କାହାକୁ ଧରି କରିଦେଉଛନ୍ତି, କେଉଁ ମନ୍ତ୍ରୀ ଫନ୍ତ୍ରୀ କିଏ ହେଇଥିଲା, ସେ ହାଇଟ୍ ଫାଇଟ୍ ନଥିବା ମନ୍ତ୍ରୀ କାହାକୁ ଡାକି ପଠେଇଥିଲେ, ଏ ଲୋକ ଦେଖିପାରିଲେନି ଭଲରେ, ସେ ତାଙ୍କୁ ଡାକିକିରି ଗୋଟେ ସ୍ପିଚ୍ ଦେଇଦେଉଛନ୍ତି, ଲୋକାଲ MLAଟା ଅଛି ମୋତେ ପଠେଇଲେନି, ସାର୍ଙ୍କର ଗ୍ୟାଟ୍ସ ଅଛି ନା ମୋତେ ପଠେଇ ଦେତେ, ପ୍ରଦୀପ ତୋର କ'ଣ ଇସ୍ୟୁ ଅଛି ପଚାରିଲୁ, କହିଲୁ ତୁ ଏତେ ଆରୋପ ଦେଉଛୁ ମୋ ନାଁରେ, କ'ଣ କେତେ ଟଙ୍କା ଦେଇଛି ଦେଖେ ତୋ ଏରିଆକୁ? ମୁଁ କହିଥାନ୍ତି ନାଇଁ ସାର୍ ଯଥେଷ୍ଟ ହେଲା, ମୁଁ ବହୁତ ଧନ୍ୟବାଦ ଜଣେଇଥାନ୍ତି, ନହେଲେ ଅମକ ପ୍ରୋବ୍ଲେମ୍ ଅଛି ମୁଁ ଜଣେଇଥାନ୍ତି, ହେଲେ ଯେଉଁ XY ଜାଡ଼ୁକୁ ବେଙ୍ଗୁକୁ ସାପକୁ ଆଣିକିରି କନ୍ଦ୍ରାପଡ଼ା ଆଡୁ ସିଏ କିସ ବୁଝିବ ମୋର କନ୍ଷ୍ଟିଚୁଏନ୍ସି କଥା? ଦିନେ ବିଜେଡି ଦଳର ପାୱାରଫୁଲ କରିଡରର ପାୱାରଫୁଲ ନେତା ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଖୋଲିବାରେ ଲାଗିଛନ୍ତି ବିଜେଡି ରାଜନୀତିର ଗୋଟିଏ ପରେ ଗୋଟିଏ ଗୁମର, ଆଉ ଯାହାକୁ ନେଇ ରାଜନୀତି ମହଲରେ ବେଶ ହେଉଛି ଚର୍ଚ୍ଚା ଆଲୋଚନା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।